ପିଲାମାନେ ଆଚ୍ଛା ମ୍ୟାଡାମ ରେକର୍ଡିଂ ଷ୍ଟାର୍ଟ ହେଇଗଲା, ଆପଣ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ ଓକେ ଓକେ ଆଚ୍ଛା ପିଲାମାନେ ଥ୍ୟାଙ୍କ ୟୁ ମ୍ୟାଡାମ ସୋ ଗୋଟେ ମଚ୍ ମିନିଟ, ମୁଁ ଟିକେ ହଁ ମ୍ୟାଡାମ ମୁଁ ଟିକେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିଦେଉଛି। ଓକେ ପିଲାମାନେ ଠିକ୍ ସମସ୍ତେ ଜାଣିଛ କହିଥିଲେ ଆଗରୁ, ମ୍ୟାଡାମଙ୍କ ନାଁ ହେଉଛି ସୁମତି ଟୋଟଙ୍ଗଲ। ମ୍ୟାଡାମ ରହୁଛନ୍ତି ଲଣ୍ଡନରେ, ହେଲା। ସେ ଏଇଠି ଓଡ଼ିଶାରେ ଜନ୍ମ ହୋଇଛି, ଏଇଠାରୁ ସେ ପାଠ ପଢ଼ିଛି ବମ୍ବେର IIT ପାସ୍ ଆଉଟ। ତାପରେ ସିଏ ବାହାରକୁ ଗଲେ, ଫରେନ୍ ଗଲେ, ସେଠି ଲଣ୍ଡନରେ ସିଏ ଏବେ ଅଛନ୍ତି। ଦୀର୍ଘ 23 ବର୍ଷ ହେଲାଣି ସେ ଲଣ୍ଡନରେ ଅଛନ୍ତି। ସେଠି ସେ ତାଙ୍କର ଜବ୍ କରି, ତାଙ୍କର ଫ୍ୟାମିଲି ମଧ୍ୟ ସମସ୍ତେ ସେଠି ରହୁଛନ୍ତି। ଜବ୍ କରି ମ୍ୟାଡାମ ସେ ନିଜର ସେଠି ନିଜର ଅର୍ଗାନାଇଜେସନ ଆରମ୍ଭ କଲେ। ଗୋଟେ ଅର୍ଗାନାଇଜେସନ ସହିତ ସେ କନେକ୍ଟେଡ୍ ଅଛନ୍ତି। ଅର୍ଗାନାଇଜେସନ ହେଉଛି ଆମକେୟାର ଚାରିଟେବୁଲ ଟ୍ରଷ୍ଟ, ମ୍ୟାଡାମ ସେ ସଂସ୍ଥାଟିକୁ ଚଲାଉଛନ୍ତି, ବୁଝିପାରିଲ। ସେଇ ଆମକେୟାର ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଆମେ ଯେମିତି ଏଠି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ତମମାନଙ୍କୁ ବ୍ୟକ୍ତିଗତ ବିକାଶ ଟ୍ରେନିଂଟା ଦଉଛ, ସେମିତି ମ୍ୟାଡାମ ଆମକେୟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେ ଛୋଟ ଛୋଟ ପିଲାମାନଙ୍କୁ, ମାନେ ତମଠୁ ଛୋଟ ପିଲାମାନଙ୍କୁ, ସେମାନଙ୍କର ତାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ଏଇଟା ଯେମିତି ଆମେ ତମକୁ ଗୋଟେ ପଢ଼ାଉଛୁ, ସେ ସେମାନଙ୍କର ପାଠପଢା ସହିତ ପିଲାଙ୍କୁ ଖାଇବାକୁ ତ ବହୁତ ପ୍ରକାର କାମ ତାଙ୍କର ଚାଲିଛି, ବହୁତ ଆକ୍ଟିଭିଟି ଚାଲିଛି। ସେଥିପାଇଁ ମ୍ୟାଡାମ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପିଲାଙ୍କ ସହିତ ସେ ୱେଲ କନେକ୍ଟେଡ ଆଉ ସେ ଜାଣିଛନ୍ତି। ସେଥିପାଇଁ ମ୍ୟାଡାମଙ୍କୁ ଆମେ ଡାକିଛୁ, ତମମାନଙ୍କୁ କିଛି କହିବେ, ମ୍ୟାଡାମଙ୍କୁ ଶୁଣିବ, ମନ ଦେଇକି ଶୁଣ, ଟିକେ ବି ଡିଷ୍ଟର୍ବ କରିବ, ମନ ଦେଇକି ଶୁଣ ସେ କଣ କହୁଛନ୍ତି, ତାହେଲେ ସେ ଯାହା କହିବେ ବୁଝିପାରିବ ଆଉ ତାକୁ କାମରେ ଲଗେଇ ପାରିବ, ବୁଝିଲ। ଆମେ ଯଦି ଏତେ କଷ୍ଟ କରିକି ଦେଖ, ତମେ ଆସିଲଣି କେତେବେଳେ, ମ୍ୟାଡାମ କୋଉଠି ରହୁଛନ୍ତି, ତା ଭିତରେ ନେଟୱାର୍କର ଡିଷ୍ଟର୍ବାନ୍ସ ହଉଛି, ତା ସତ୍ତ୍ୱେ ବି ଏସବୁ ଆମେ କମେଣ୍ଟ ହେଇପାରୁଛୁ ପ୍ରମୁଖ ଗ୍ରୁପରୁ। ତେଣୁ ମନ ଦେଇକି ଶୁଣ, ମ୍ୟାଡାମ ଯାହା କହୁଛନ୍ତି ଡିଷ୍ଟର୍ବ କରିବନି, ହେଲା, ବୁଝିଗଲ। ମ୍ୟାଡାମ ଷ୍ଟାର୍ଟ କରିବା। ଆଜ୍ଞା ନମସ୍କାର, ଥ୍ୟାଙ୍କ ୟୁ ମ୍ୟାଡାମ। ରାଜେଶ୍ୱରୀ ମ୍ୟାଡାମ ରେଡି ଅଛନ୍ତି ତ? ମ୍ୟାଡାମ ଏଠି 2ଟି ବ୍ୟାଚର ପିଲା କନେକ୍ଟେଡ ଅଛନ୍ତି, ହଁ ଗୋଟେ ହଁ ମୁଁ ଗଙ୍ଗାଧର ଛକ ଦେଖୁଛି। ଚାଲିଛି ସେଠି, ଆଉ ଗୋଟେ ଦେଖିପାରୁଛନ୍ତି, ସେମାନେ ଅଛନ୍ତି ନୀଳାଦ୍ରି ବିହାରର ଈଶାନେଶ୍ୱର ବସ୍ତି। ତେଣୁ 2ଟା ଜାଗାର ଆଚ୍ଛା ପିଲା କନେକ୍ଟେଡ ଅଛନ୍ତି, ତେଣୁ ଆରମ୍ଭ କରିବା ମ୍ୟାଡାମ। ଆଜ୍ଞା ଠିକ୍ ଅଛି। ପିଲାମାନଙ୍କୁ ବହୁତ ଭଲ ଲାଗୁଛି ତମମାନଙ୍କୁ ସବୁ ଦେଖିକି। ଏତେ ମୋର ଏଠି ସକାଳ 6ଟା 6:30 ବର୍ତ୍ତମାନ ହେଇଛି, ତମମାନେ ସବୁ ଦ୍ୱିପହର 12ଟା ବାଜିଲାଣି। ଆଚ୍ଛା ଆଜି ମତେ ମୀନା ମ୍ୟାଡାମ କହିଲେ କି ପିଲାମାନଙ୍କୁ ଟିକେ କୁହନ୍ତୁ କେମିତି ଆମେ ପବ୍ଲିକ ସ୍ପିକିଂ କରିବା, ବାହାରେ ସମସ୍ତଙ୍କ ସାମ୍ନାରେ ଠିଆ ହେଇ କେମିତି କଥା ହେଇପାରିବା। ହେଲା ମତେ କୁହ ତମମାନେ କେତେ ଜଣ, ତମ ଭିତରୁ କେତେ ଜଣ ଠିଆ ହେଇ ଯଦି ଆମେ କହିବା ଗୋଟେ ଭାଷଣ ଦିଅ, କି 100 ଜଣ ପିଲା ଅଛନ୍ତି କି 100 ଜଣ ଲୋକ ଅଛନ୍ତି ତାଙ୍କ ସାମ୍ନାରେ ଠିଆ ହେଇକି ଗୋଟେ ଗୋଟେ ବିଷୟ ବିଷୟରେ କହ, କେତେ ଜଣ ପିଲା ଠିଆ ହେଇକି କଥା କହିପାରିବ? ହାତ ଟେକ ମୁଁ ଦେଖିବି। କହିପାରିବ ତ? ଯଦି ସମସ୍ତଙ୍କ ସାମ୍ନାରେ, ପିଲାଙ୍କ ସାମ୍ନାରେ ଠିଆ ହେଇ କହିବାକୁ ତମକୁ କୁହାଯାଏ, ତମେ କହିପାରିବ ତ? 2 ଜଣ ମ୍ୟାଡାମ ହାତ ଦେଖିଛନ୍ତି, 2 ଜଣ ଆଚ୍ଛା ତମେ କହିପାରିବ, କହିପାରିବ? ଆରେ ଓକେ କହିପାରିବ, ଆଚ୍ଛା କୁହ। ସାର୍ ଆମ 4 ଜଣ ଅଛନ୍ତି, 4-5 ଜଣ ଅଛନ୍ତି ମ୍ୟାଡାମ। ଭେରି ଗୁଡ୍ ହଁ ଓକେ। ତ ଯୋଉମାନେ ହାତ ଟେକିନ, ଯୋଉମାନେ କହୁଛ ତମେ କହିପାରିବନି, ସେ ଯୋଉ ଝିଅ ଜଣେ ହଳଦିଆ ଡ୍ରେସ୍ ପିନ୍ଧିକି ପଛରେ ବସିଛନ୍ତି ମୀନା ମ୍ୟାଡାମଙ୍କ କ୍ଲାସରେ, ଓକେ ଭାବୁଥିଲା ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। କାରଣ ମୁଁ ଜାଣିବାକୁ ଚାହୁଁଛି ଯେ କଣ ପାଇଁ ତମେ ହାତ ଟେକିଲନି, କଣ ତମ ମନରେ କଣ ଆସୁଛି ଯେତେବେଳେ କହୁଛ ଆରେ ନାଇଁ ନାଇଁ ମୁଁ ଠିଆ ହେଇକି କହିପାରିବିନି, କଣ ତମ ମନରେ ଆସିଲା କୁହ ମତେ। ଓକେ ଭେରି ଗୁଡ୍ ସେଟା। ଆଚ୍ଛା ଆଉ ଜଣେ କୁହ, ଯିଏ ହ୍ୱାଇଟ୍ ସାର୍ଟ ପିନ୍ଧିଛ ପୁଅ ଜଣେ ଆଗରେ ବସିଛ, ତମେ କାହିଁକି କହିପାରିବନି, ତମ ମନରେ କଣ ଆସୁଛି କୁହ। ହଁ କୁହ, ଯିଏ ବି କୁହ। ଡର ଲାଗେ, ଓକେ ବସ ତାଙ୍କ ପାଖରେ। କଣ ଲାଗେ? ମଝିରେ ମଝିରେ କାଳେ କହିଲା ବେଳେ ମଝିରେ ସେ ରହିଯିବ, ଅଟକିଯିବ, ସେଥିପାଇଁ ଆଚ୍ଛା ସେ ଆରମ୍ଭ ହିଁ ସମସ୍ତଙ୍କର, କରିଛନ୍ତି। ଓକେ ଓକେ। ଆଚ୍ଛା ଯୋଉ ଝିଅଟି ପ୍ରଥମ ରୋ ରେ ରେଡ୍ ଟି ସାର୍ଟ ବାମ ପଟେ ବସିଛନ୍ତି, ଭେରି ଗୁଡ୍ ଓକେ ବସି ପଡ। ଆଚ୍ଛା ଏପଟେ ମୁଁ ବର୍ତ୍ତମାନ ରାଜେଶ୍ୱରୀ ମ୍ୟାଡାମଙ୍କ କ୍ଲାସ କୁ ଆସିଛି।
ତମ ଭିତରୁ ଯିଏ ଆଜ୍ଞା ହାତ ମ୍ୟାଡ଼ାମ୍, ଟେକି ନା ଯିଏ ହାତ ଟେକି ନାହାନ୍ତି, ବହୁତ ଝିଅ ତ ହାତ ଟେକିଛନ୍ତି, ଯୋଉମାନେ ହାତ ଟେକି ନାହାନ୍ତି କହିପାରିବ କି କଣ ପାଇଁ ତମେ ହାତ କଥା ହେଇପାରିବନି? ପୁଅ ଦିଟା ଯାକ ଟେକିଲି ତମେ? ହଁ କୁହ। ପୁଅ ତମେ ଟେକି ନଥିଲ ମ୍ୟାମଙ୍କୁ? କିଆଇ କହ କାହିଁକି କହିପାରିବ? କୁହ ଠିଆ ହ, କୁହ ହେଇଦିଅ, କୁହ କାହିଁକି ତମେ କହିପାରିବନି? କମ୍ୟୁନିକେସନ କାହିଁକି ତମର ହେଇପାରିବ ମ୍ୟାଡମ? ଆସିବନି। ଓକେ ଆଚ୍ଛା ଠିକ ଅଛି। ସମସ୍ତେ କହିଲେ ଏକ ରେ କାହାକୁ ଆସିବନି। ଓକେ ନା, ସମସ୍ତେ ମ୍ୟୁଟ ରେ ଯାଆନ୍ତୁ, ତାହେଲେ ମୋ କଥା କ୍ଲିଅର ଶୁଭିବ। ଆଜ୍ଞା ହଁ, ଟିକେ ଡିଷ୍ଟର୍ବ ହେଇଯିବ। ଆଚ୍ଛା କେତେ ଜଣ କହିଲେ ଯେ ମୁଁ ଅଧା କହିଲା ବେଳେ ଅଧାରେ ଭୁଲିଯିବି? କେତେ ଜଣ କହିଲେ ମୁଁ ମତେ ଡର ଲାଗୁଛି? କେତେ ଜଣ କହିଲେ ମୁଁ ମୁଁ ଜାଣିନି କେମିତି କଣ କହିବି ବୋଲି, ମତେ ଆସିବନି। ହେଲା, ତ ତମେ ଯେତେବେଳେ ଲୋକଙ୍କ ମଧ୍ୟରେ ଭାଷଣ ଦେବାକୁ ଚାହୁଁଛ କି ଲୋକଙ୍କ ମଧ୍ୟରେ ଠିଆ ହେଇକି କଥା କହିବାକୁ ଚାହୁଁଛ କି ଏବେ ଦେଖ ମୁଁ ଦୂରରୁ ତମ ସମସ୍ତଙ୍କ ଭିତରେ ତମକୁ ଜାଣିନି, କେବେ ଦେଖା ହେଇନି, ତମ ସାଙ୍ଗେ କଥା ହେବାକୁ ଚାହୁଁଛି, ମତେ ବି ତ ଡର ଲାଗିବ। ଆରେ ମୁଁ ଜାଣିନି କେମିତି ପିଲାମାନେ, କେମିତି ମ୍ୟାଡମ୍ ମାନେ, ମୁଁ କଣ କହିବି, ମୁଁ ତ କିଛି ଜାଣିନି, କହିବ କି ନାହିଁ? ଏଇ ଡର ମତେ ମୋ ମନରେ ବି ଆସିବ କି ନାହିଁ? ଆସିବ। ତେଣୁ ତମେ ଯେତେବେଳେ ଏଇ ଡରଟା ଆସିବା ବହୁତ ସ୍ୱାଭାବିକ, ଏଟା ବହୁତ ସ୍ୱାଭାବିକ, କିଛି ଭାବନି ଯେ ଏଇଟା ଗୋଟେ ବହୁତ ଭୁଲ କାମ, ଏଟା ଗୋଟେ ବହୁତ ବଡ ଭୁଲ। ଆମକୁ ଯେତେବେଳେ ଆମେ ନୂଆ ଜାଗା, ନୂଆ ଲୋକ ଯାହାକୁ ଆମେ ଜାଣିନେ, ଠିଆ ହେଇକି ତାଙ୍କ ଭିତରେ କହିବା, ଆମ ମଧ୍ୟରେ ସବୁବେଳେ ଛାତି ଧଡ଼ଧଡ଼ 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 ହବ। କିନ୍ତୁ ଆମେ ସେଇ ଡରଟାକୁ ଭିତରେ ଆମେ ଡରିଯିବା ନା ସାମ୍ନା ସାହସ କରି ଠିଆ ହବା? କୁହ, ସାମ୍ନା ଡରିଯିବା ନା ସାହସ କରି ଠିଆ ହବା? ଯେମିତି ଗୋଟେ ତମେ ପଢିଛ, ହଁ, ଶୀତ ଦିନରେ ଯଦି ଆମେ ଶୀତକୁ ଡରିଯିବା ଆମକୁ ଶୀତ ବେଶୀ ଡରେଇବ, ଏଇ କଥାଟା ଶୁଣିଛ? ଆଜ୍ଞା ନା। ତେଣୁ ଆମେ ଯୋଉଣସି କୌଣସି ବି ଜିନିଷ ଜୀବନରେ ଆମେ ପବ୍ଲିକ ଷ୍ଟେଜରେ ଠିଆ ହେଇକି କଥା ହେବା କି କଣ ପରୀକ୍ଷାରେ ବସିବା, ଯେକୌଣସି ଜିନିଷ ଯେତେବେଳେ ନୂଆ କରି ଆମ ଜୀବନରେ ଆସେ ଆମକୁ ସବୁବେଳେ ଡର ଲାଗେ, କାରଣ ଆମେ ଜାଣିନେ ସିଚୁଏସନଟା କଣ ହବ। ସେଥିପାଇଁ ଅଜାଣତା, ଅଜାଣା ଜିନିଷରେ, ଅଜାଣା ଜିନିଷ ପାଇଁ ଆମ ମନରେ ସବୁବେଳେ ଡର ଆସେ, କିନ୍ତୁ ସେ ଡରକୁ ଆମେ ଡରିଯିବାନି। ଓକେ, ଆମେ କେମିତି ସେ ଡରକୁ ହ୍ୟାଣ୍ଡେଲ କରିବା? ନମ୍ବର ୱାନ୍, ଯୋଉ ବିଷୟରେ ତମେ କଥା ହେବାକୁ ଚାହୁଁଛ ସେ ବିଷୟ ବିଷୟରେ ଟିକେ ଜ୍ଞାନ ଅର୍ଜନ କର। ହେଲା, କଣ କେମିତି କରିବ, ଲେଖିକି ଖାଲି ଘୋଷି ଦବନି, ତମକୁ ଗୋଟେ ମାନେ କ୍ଲୁ ଦଉଛି, ଟିପ୍ସ ଦଉଛି କଣ କେମିତି କଣ କରିବ। ମନେକର ତମକୁ କୁହାହବ ଯେ ଗୋଟେ ବିଷୟରେ କଥା ହେବା ପାଇଁ, ଦେଶ ଆମ ଦେଶର ସ୍ୱାଧୀନତା ଉପରେ କୁହ, କି ଟାଉନ ଆଉ ଭିଲେଜ, ସହର ଆଉ ଗାଁ ଗହଳିର ଭିତରେ ଗୋଟେ ତଫାତ ତଫାତ କେମିତି କରିବ କୁହ। ଏମିତି କୌଣସି ଗୋଟେ ବିଷୟ ଯଦି ତମକୁ ଦିଆଯିବ ସେଇ ବିଷୟରେ ପ୍ରଥମେ ତମେ ଟିକେ ରିସର୍ଚ୍ଚ କର, ପଢ କି ମୁଁ କଣ କଣ କହିବି, ଏ ବିଷୟଟା କଣ, ତମ ଜ୍ଞାନ ଅର୍ଜନ କର। ଯେତେବେଳେ ତମ ମନରେ ଜ୍ଞାନ ଥିବ, ତମ ଜ୍ଞାନ ହଉଛି ତମର ଲାଠି, ବୁଝିଲ? ସେ ଡରକୁ ହଟେଇବା ପାଇଁ ଯୋଉ ଲାଠି ତମର ଦରକାର, ସେ ଲାଠିଟା କଣ, ଜ୍ଞାନ। ତେଣୁ ଯୋଉ ବିଷୟରେ ତମେ କହିବାକୁ ଚାହୁଁଛ ଷ୍ଟେଜରେ ଠିଆ ହେଇକି, ସେଇ ବିଷୟରେ ଟିକେ ରିସର୍ଚ୍ଚ କର, ପଢ, ପଚାର ଅନ୍ୟମାନଙ୍କୁ, ସେଇ ବିଷୟରେ ଜ୍ଞାନ ଅର୍ଜନ କର। ହେଲା, ତାପରେ କଣ କରିବ, ଯଦି ତମେ ପୁରା ଲେଖିଦେବ ଭାଷଣଟା ଆଉ ଘୋଷିବ ନିଜେ ନ ଜାଣିକି, ମନରେ ଡର ଲାଗିବ, ଆରେ ମୁଁ ଘୋଷିଦେଲି ସିନା, ଯଦି ପଛରେ ଭୁଲିଯିବି, ମଝିରେ ଯଦି ଭୁଲିଯିବି, ହେ ନା, ମନରେ ଏମିତି ଡର ଆସିବ। ତେଣୁ କଣ କର, ଲେଖିବ ଯଦି ଲେଖ, କିନ୍ତୁ ପଏଣ୍ଟ ପଏଣ୍ଟ ଲେଖ, ଗୋଟେ ଗୋଟେ ବୁଲେଟ୍ ପଏଣ୍ଟରେ ଲେଖ, ନମ୍ବର ୱାନ୍ ଏଇ ଏଇ ବିଷୟରେ କହିବି, ନମ୍ବର ଟୁ ଏଇ ବିଷୟରେ କହିବି, ନମ୍ବର ଥ୍ରୀ, ଏମିତି ପଏଣ୍ଟ ଲେଖିଯାଅ। ପଏଣ୍ଟ ଗୁଡା ମନରେ ରଖିବା ବହୁତ ଇଜି। ଓକେ, ସେଇଟା ହେଲା ବିଷୟରେ ଜ୍ଞାନ ଅର୍ଜନ କର, ଜ୍ଞାନ ପଢି ପଢ, ସେ ବିଷୟରେ ଜାଣିବା ପାଇଁ ପଢିଲା ପରେ ତାକୁ ପଏଣ୍ଟ ୱାଇଜ ନୋଟ୍ କର, ଗୋଟେ ଗୋଟେ ପଏଣ୍ଟ ନୋଟ୍ କର। ଆଚ୍ଛା, ବହୁତ ପିଲାଙ୍କର ମନେ ରଖିବାର ଶକ୍ତି ଅଲଗା ଅଲଗା ପ୍ରକାର, କେତେ ଜଣ ପିଲା କଣ କରନ୍ତି, କିଏ କିଏ ବହି ପଢିକି ମନେ ରଖନ୍ତି, ହେଲା, ପଢିକି ମନେ ରଖିବେ,
କୋଉ କୋଉ ମାନେ ଆମ ଯେତେବେଳେ ଟିଚର ମ୍ୟାଡମ୍ ମାନେ କ୍ଲାସରେ ପଢ଼ାଉଛନ୍ତି ଶୁଣିକି ମନେ ରଖିବେ, ଆଉ କେତେ ପିଲା ଦେଖିକି ମନେ ରଖିବେ, ମାନେ ଚିତ୍ର ଦେଖିକି ମନେ ରଖିବେ କି ଭିଡିଓ ଦେଖିକି ମନେ ରଖିବେ, ଏମିତି ଆମେ ତିନି ପ୍ରକାର ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ୱେରେ ମନେ ରଖନ୍ତି। ତେଣୁ ତମେ କେବେ ହେଲେ କମ୍ପେୟାର କରିବନି ଯେ ଆରେ ସେ ଝିଅଟା ଦେଖ ସେ ମୀନା ମ୍ୟାଡମ୍ କହିଲେ ସେ ସାଙ୍ଗେ ସାଙ୍ଗେ ମନେ ରଖିଲା, ମୋର ତ ମନେ ରହିଲାନି, ମୁଁ ତ ଭୁଲିଗଲି। ଠିକ ଅଛି, ତମେ ହୁଏ ତ ତମେ ପଢିକି ଗୋଟେ ଜିନିଷକୁ 5 ଥର ପଢିଲା ପରେ ତମର ମନେ ରହିବ, ହେ ନା? ତ ନିଜେ ତମେ କେମିତି ନିଜର ଯୋଉ କ୍ୟାପାସିଟି ତମେ କେମିତି ମନେ ରଖିପାରିବ ସେଇ ଜିନିଷଟାକୁ ଦେଖ, ଯେ ତମେ ପଢିକି ଲେଖିକି ମନେ ରଖୁଛ କି ଶୁଣିକି ମନେ ରଖୁଛ କି ଦେଖିକି ମନେ ରଖୁଛ, ସେ ଅନୁସାରେ ତମେ ଜିନିଷଟାକୁ ମନେ ରଖିବାକୁ ଆରମ୍ଭ କର। ସବୁଠୁ ମେନ୍ ଜିନିଷ ହେଲା ଯୋଉ ବିଷୟରେ କଥା କହିବାକୁ ଚାହୁଁଛ ସେଇ ବିଷୟରେ ଜ୍ଞାନ ଅର୍ଜନ କର, ତାକୁ ମନରେ ରଖ, ହେଲା? ଏଟା ହେଲା ମେନ୍ ପଏଣ୍ଟ। ସେକେଣ୍ଡ କଥା, ଯେତେବେଳେ ତମେ ଆମେ କୋଉ ଜିନିଷ ଜାଣିଥିଲେ ବି ଯେତେବେଳେ ଆମେ ବହୁତ ଲୋକଙ୍କ ସାମ୍ନାରେ ଠିଆ ହୋଇଯାଏ ଷ୍ଟେଜରେ, ଆମ ଗୋଡ ଥରେ, ଛାତି ଧଡ଼ ଧଡ଼ କରେ, ଆମେ ଜାଣିଛେ ବିଷୟଟା ଜାଣିଛେ, ମୁଁ ମନେ ରଖିଛି, ଘୋଷି ଦେଇଥିଲି ଘରେ ଠିଆ ହେଇକି ଦର୍ପଣ ଆଗରେ କହିପାରୁଥିଲି, ମନେ ଥିଲା, କିନ୍ତୁ ଆଜି ଯେତେବେଳେ ସମସ୍ତଙ୍କୁ ଦେଖିଦେଲି ମୁଁ ସବୁ ସବୁ ମତେ ଲାଗିଲା ଯେ ମୁଁ ସବୁ ଭୁଲି ଯାଉଛି। ଏମିତି କେବେ ଲାଗିଛି, କେବେ ଅନୁଭବ କରିଛ କି ମାନେ ହାତ ଟେକିଲା କି ଜିନିଷ ଜାଣିଛ କିନ୍ତୁ ଠିଆ ହେଲା ବେଳକୁ ସବୁ ଭୁଲିଗଲ, ହେ ନା? ଓକେ, ମୋଷ୍ଟ ଲୋକଙ୍କର ସେମିତି ହୁଏ। ଆଚ୍ଛା, ମୁଁ ବି ସେମିତି ଭାବିଛି ପିଲାବେଳେ ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ଜଷ୍ଟ ଗୋଟେ ଟିକେ ନାକୁ ଷ୍ଟୋରିଟା କହିବି, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି ପଞ୍ଚମ ଶ୍ରେଣୀରେ, ମୋର ମନେ ଅଛି ଆମର ସବୁବେଳେ ସ୍ୱାଧୀନତା ଦିବସ ଜାନୁଆରୀ 26ରେ ଡିବେଟ୍ କମ୍ପିଟିସନ୍ ହୁଏ ସ୍କୁଲରେ। ଆମକୁ ଆଗକୁ ଟପିକ୍ ଦିଆଯାଏ ଆଗରୁ, ମୁଁ ଘରେ ଯାଏ, ମୋ ବାପା ମୋ ପାଇଁ ଲେଖିଦିଅନ୍ତି ଡିବେଟ୍ରେ କ'ଣ କହିବି, ଆଉ ମୁଁ ତାକୁ ପଢିକି ମନେ ରଖିକି ଦର୍ପଣ ଆଗରେ ଠିଆ ହେଇକି ପ୍ରାକ୍ଟିସ୍ କରେ, ବେଳେବେଳେ ବାପାଙ୍କ ସାମ୍ନାରେ ବି ଠିଆ ହେଇକି ପ୍ରାକ୍ଟିସ୍ କରେ, ଆଉ ଯେତେବେଳେ ଆସେ ନେକ୍ସଟ ଦିନ ଷ୍ଟେଜରେ ସମସ୍ତଙ୍କ ସାଙ୍ଗେ କହିବା ପାଇଁ ଗୋଡ଼ ହାତ ଥରେ, ମନେ ମନେ ଭାବେ ଆରେ ତ ମୁଁ ସବୁ ତ ମନେ ରଖିଥିଲି କେମିତି ଭୁଲିଗଲି, ଯିବା ପୂର୍ବ ଷ୍ଟେଜ ଯିବା ପୂର୍ବରୁ ଏ ମନଟା ଡର ଲାଗେ। ମୁଁ ସେତେବେଳେ କ'ଣ କରୁଥିଲି, ମୋ ଛୁଆବେଳେ ସେତେବେଳେ ମୁଁ ତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆଉ ଜଗନ୍ନାଥ ମୋ ସାଙ୍ଗ ଭଳି, ଆଉ ଯେହେତୁ ମୋ ବାପା ମତେ ଶିଖାନ୍ତି ତେଣୁ ମୁଁ ଆଖି ବନ୍ଦ କରି ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ବୋଲି କହେ, ଜଗନ୍ନାଥ ମତେ ରକ୍ଷା କର। ତାପରେ ବାପାଙ୍କ କଥା ଟିକେ ମନେ ପକାଏ, ବାପାଙ୍କ କଥା ମନେ ରଖିକି ଆଗକୁ ଠିଆ ହୁଏ, ହେଲା? ସେଇଟା ସେତେବେଳେ ମତେ କେହି ଶିଖେଇ ନଥିଲେ ଏଇ ଜିନିଷଟା, ଏଇଟା ଗୋଟେ ମନକୁ ମନ ଆସିଥିଲା। ଏବେ ବି ମୁଁ କ'ଣ କରେ, କୌଣସି ଏମିତି ସ୍ପିଚ୍ ଦେବା ପୂର୍ବରୁ ମୁଁ ସବୁବେଳେ ଆଗେ ମୋ ଗୁରୁଙ୍କୁ ମୋ ମନରେ ଧ୍ୟାନ କରେ, କାରଣ ଆଉ ତାପରେ କହେ ଯେ ମୋ ଗୁରୁ ତମେ ହିଁ ମୋ ଦ୍ୱାରା କହ, ମାନେ ଏଟା ମୁଁ କହୁନି ତମେ ହିଁ କହ, ମାନେ ମୋ ଗୁରୁ ହିଁ ମୋ ଥ୍ରୁରେ କହନ୍ତୁ। ଏଇଆ କହିକି ମୁଁ ଯେତେବେଳେ ଠିଆ ହୁଏ, ଯେତେବେଳେ କଥା କହିବାକୁ ଆରମ୍ଭ କରେ, ଯାହା ମୋ ହୃଦୟର ସହ ମୁଁ କହେ, ଏମିତି ନୁହେଁ କି ମନର ଉପରୁ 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 ମାନେ କୌଣସି ଭାବହୀନ ଭାବରେ କହେନି। ଏଇନେ ବି ଯେତେବେଳେ ମୁଁ ତମ ସାଙ୍ଗେ କଥା ହଉଛି ନା, କୌଣସି ଥିଓରି କହୁନି, ତମକୁ ମୋ ହୃଦୟରେ ମୋ ଭାବ ସହିତ ମୁଁ କହୁଛି, ତେଣୁ ମୋ ମନରେ କିଛି ଡର ନାହିଁ। ଦେଖିପାରୁଛ କି ମୁଁ ତମ ସେ ଉପରେ ଡରୁଛି ବୋଲି, ସମସ୍ତଙ୍କୁ ତ ମୁଁ ଆଜି ପ୍ରଥମ ଥର ଦେଖୁଛି, ହେ ନା? ଯେତେବେଳେ ତମେ ଠିଆ ହେଇକି ନିଜ ମନର ମନରୁ କହିବ କୌଣସି କଥା, ନିଜ ମନରୁ କହିବ, ନିଜ ଭାବରୁ କହିବ, ସେତେବେଳେ କିଛି ଡର ଲାଗିବନି, ହେଲା? ଆଉ ମନେ ମନେ ରଖିବ ଯିଏ ତମର ଦୃଢ କିଏ ତମକୁ ଦୃଢତା ଦେବେ, ଯେମିତି ମୁଁ ଛୋଟବେଳେ ମତେ ଜଗନ୍ନାଥ ମତେ ଦୃଢତା ଦଉଥିଲେ, ଏବେ ମୁଁ ଜଗନ୍ନାଥ ଆଉ ମୋ ଗୁରୁଙ୍କୁ ମୁଁ ମନେ ପକାଏ, ସେମିତି ତମେ ଜଣେ ତମ ଯିଏ ବି ତମର ହୃଦୟରେ ଅଛନ୍ତି, ଯିଏ ତମର ସବୁଠୁ କ୍ଲୋଜ, ଜଗନ୍ନାଥ ହୁଅନ୍ତୁ ବା ଗଣେଶ ହୁଅନ୍ତୁ କି ତୁମର ଟିଚର ହୁଅନ୍ତୁ କି ତୁମ ବାପା ମା ହୁଅନ୍ତୁ, ଯିଏ ବି ଜଣଙ୍କୁ ତମେ ଧ୍ୟାନ କର ଆଉ କହ କି ତମେ ମୋ ଦ୍ୱାରା ମୋ ମୁହଁରୁ ତମେ ହିଁ କୁହ କଥା, ହେଲା? ଏଇଟା କହିଲେ ଦେଖିବ ଯେତେବେଳେ ତମେ ଏମିତି ସମର୍ପଣ କରିଦବ ତମ ମନରୁ ଡରଟା ପଳେଇବ, ଆଉ ସେତେବେଳେ ଜାଣିବ ଯେ ମୁଁ କହୁନି, ମୋ ଗୁରୁ କି ସ୍ୱୟଂ ଜଗନ୍ନାଥ କି ମା ସରସ୍ୱତୀ ମୋ କଣ୍ଠରୁ କଥା ହଉଛନ୍ତି। ବୁଝିପାରିଲ? କ୍ୱେଶ୍ଚିନ୍ ପଚାର ଯଦି କୌଣସି, ପଚାର ମ୍ୟାଡମ କିଛି ହଁ ପଚାରିବାର ଯଦି କିଛି କ୍ୱେଶ୍ଚିନ୍ ଅଛି ପ୍ଲିଜ ପଚାର ମୋତେ, ସନ୍ଦେହ ଯଦି ଲାଗୁଛି। ଯାହା ବି ଏଣିକି ତମ ମନରେ ଯଦି ମ୍ୟାଡମଙ୍କୁ ଶୁଣିଲା ପରେ ତମ ମନରେ ଯଦି କିଛି କ୍ୱେଶ୍ଚିନ୍ ଆସୁଛି ପଚାର। ଆୟୁଷ ହଁ, ଜଣେ କି ହାତ ଟେକିଛନ୍ତି ଝିଅଟି, ହଁ କୁହ। ପରୀକ୍ଷା ହଉଛି ସେମିତି ଆମକୁ ଦବା ଗଲା ଆସିକି ମାନେ ଏତେ ଡର ଲାଗୁଛି, ମୁଁ ଯେତିକି ପଢି ଯାଉଛି ଯେତିକି ମୋର ପଳେଇଯିବ ମୁଣ୍ଡରୁ।
मैडम बुझी पारले क्लियरली सुभिली नहीं एते रिपीट करले मैडम सी सी जा कहला से कहो कथा होची मैडम से प्रिपेयर जे मु प्रिपेयर हे की जाऊ छी एग्जाम को पढ़ी की भी जाऊ छी किंतु एग्जाम रे पहुंचला बेल को से डर रे मु से जहां पढ़ी के आस्ती सेटा भी भूली जाए तो करेक्ट हाँ करेक्ट सेटा ही हुए मुझे जहाँ कहूँ पढ़ी की प्रिपेयर करके सब घोषी की मन रखी जाइली स्टेज देखला डरले डर लगे सेम जिनस एग्जाम गले एग्जाम बसी पड़े झील बसी पड़े एग्जाम डर लगे कौन तुमको किए डरा स्टेज से कथा बेले स्टेज तुमको डराउछि अजाणता अजाण लोक जनाउछन् एग्जाम बेले एग्जाम डर आरे मु फेल हो कि आरे मोर कम मार्क आसब कि ये डरटा तुम तुमको डराउछि ये डरटा ସେତେବେଳେ ତମେ କଣ କରିବ ମୁଁ କଣ କହିଲି ଯେତେବେଳେ ଡର ଲାଗିଛି କାହାକୁ ଧରିବ ଜଣେ ଯିଏ ଦୃଢ ତମ ଜୀବନରେ ତାକୁ ଧରିବ ହେଲା ଏଥିରେ ତମେ ଯଦି ପାଠ ପଢିଛ ତମେ ଯଦି ମନେ ରଖିଛ ତମ ନିଜ ମନରେ ଯୋଉ ମୁଁ କହୁଛି ହଁ ଜଗନ୍ନାଥଙ୍କୁ ମନେ ରଖ କିନ୍ତୁ ଜଗନ୍ନାଥ କୋଉଠି ଜଗନ୍ନାଥଙ୍କ ତ ହାତ ଗୋଡ ବି ନାହିଁ ସେ ଚାଲିପାରିବେନି ମନ୍ଦିରରୁ ଆସିପାରିବେ କି ଆସିପାରିବେନି ତେଣୁ କିଏ ଆସିଛି ତମ ପାଖକୁ ଜଗନ୍ନାଥ କୋଉଠି ଅଛନ୍ତି ତମ ହୃଦୟ ଭିତରେ ଅଛନ୍ତି ତେଣୁ ଯୋଉ ସାହସ ଜଗନ୍ନାଥ ପୁରୀରେ ଅଛନ୍ତି ଜଗନ୍ନାଥ ଆମ ଲଣ୍ଡନରେ ବି ଅଛନ୍ତି ଜଗନ୍ନାଥ ନା ପୁରୀରେ ବସିଛନ୍ତି ଠିକ କଥା ମନ୍ଦିର ଭିତରେ ବସିଛନ୍ତି ଠିକ କଥା କିନ୍ତୁ ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି ତମ ହୃଦୟ ଭିତରେ ତା ମାନେ ଜଗତର ନାଥ ଯିଏ ଯିଏ ସବୁ ଜଗତକୁ ଏଣ୍ଟାୟାର ୱାର୍ଲଡ ବିଶ୍ୱକୁ ଯିଏ ଯିଏ ତାର ନାଥ ଯିଏ ତାର ସ୍ୱାମୀ ଯିଏ ତାର କର୍ତ୍ତା ଇଏ ଯଦି ତମ ଭିତରେ ଅଛନ୍ତି ତାହେଲେ ତମଠୁ ଭଳି ସାହସ କିଏ ହବ ଭାବିଲ ଯଦି ତମେ ତମ ଭିତରେ ଆଜି ଜଗନ୍ନାଥ ବସିଛନ୍ତି କି ମା ସରସ୍ୱତୀ ଅଛନ୍ତି କି ଗଣେଶ ଅଛନ୍ତି ତାହେଲେ ତମ ଭିତରେ କେତେ ସାହସ ଆସିବ ଡର ଲାଗିବ ଆଉ ତେଣୁ କଣ କରିବ ମେନ୍ ଜିନିଷ ହଉଛି ଆମେ ଯୋଉ ଭଗବାନଙ୍କୁ ବାହାରେ ଦେଖୁଛେ ସେଇ ସବୁ ଆମ ଭିତରେ ଅଛନ୍ତି ତେଣୁ ତମେ ଜାଣ ଯେ ତମେ ହିଁ ଆକ୍ଚୁଆଲି ବହୁତ ମାନେ କଣ ସବୁ ଶକ୍ତିମାନ ତମେ ଶକ୍ତିଟା ବଳଟା ପାୱାରଟା ବାହାରେ ନାହିଁ ସେଟା ତମ ଭିତରେ ଅଛି ତେଣୁ ନିଜ ଭିତରକୁ ଦେଖ ଯେ ଆରେ ମୁଁ ତ ଏତେ ପଢିଛି ମୁଁ ତ ପ୍ରିପେୟାର କରିଛି ଆଉ ମୋ ଭିତରେ ତ ମୁଁ ବହୁତ ଶକ୍ତିମାନ ତେଣୁ ମୁଁ କଣ ପାଇଁ ଡରୁଛି ତମ ଏକ୍ସାମ ହଉ କି କୌଣସି ସିଚୁଏସନ ହଉ କି କଳି ଝଗଡା ହଉ ଯାହା ବି ମାନେ ବାହାରେ କିଛି ବି ହଉ ମୁଁ ସେଟାକୁ ଡରିବାକୁ ଦରକାର ନାହିଁ କାରଣ ମୋ ଭିତରେ ହିଁ ଜଗନ୍ନାଥ ଅଛନ୍ତି ଏଇଟା ମନେ ରଖ ଜଗନ୍ନାଥ କୋଉଠି ଅଛନ୍ତି ହୃଦୟରେ ଏଇଟା ଖାଲି କହିଦିଅନି ମୁଁ କହିଲି ବୋଲି ଗୋଟେ ମିନିଟ ଆଖି ବନ୍ଦ କଲେ ସମସ୍ତେ ସମସ୍ତେ ଆଖି ବନ୍ଦ କର ଓକେ ଆଖି ବନ୍ଦ କର ତମେ ଯୋଉ ନିଶ୍ୱାସ ନଉଛ ସେ ନିଶ୍ୱାସକୁ ଅନୁଭବ କର ତାପରେ ଯେତେବେଳେ ନିଶ୍ୱାସଟା ବାହାରକୁ ବାହାରୁଛି ପ୍ରଶ୍ୱାସ ତାକୁ ଅନୁଭବ କର ରାଜଶ୍ରୀ ମ୍ୟାଡମ ଟିକେ ମ୍ୟୁଟ୍ ଯିବେ କି ଗୋଟେ ସାଉଣ୍ଡ ଆସୁଛି ପୁଣି ଥରେ ନିଶ୍ୱାସ ନିଅ ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କର ଯେତେବେଳେ ନିଶ୍ୱାସ ନଉଛ ନେକ୍ସଟ ଥର ଭାବ ଯେ ଏକଦମ ପିଓର ପ୍ରାଣ ଶକ୍ତି ତମ ଭିତରେ ପ୍ରବେଶ କରୁଛି ଶୁଦ୍ଧ ଶକ୍ତିମାନ ପିଓର ଆଉ ଯେତେବେଳେ ନିଶ୍ୱାସ ଛାଡୁଛ ଭାବ ଯେତେ ଡର ଭୟ କଷ୍ଟ ମନ ଭିତରେ ଅଛି ସେ ସବୁ ସେ ନିଶ୍ୱାସ ଦ୍ୱାରା ବାହାରକୁ ପଳଉଛି ଅନୁଭବ କରିଚାଲ ନିଶ୍ୱାସ ନବ ଭିତରକୁ ଆସିଛି ବାୟୁ ପ୍ରାଣ ଶକ୍ତି ପ୍ରବେଶ କରୁଛି ତମେ ଯେତେବେଳେ ନିଶ୍ୱାସ ନଉଛ ଭିତରକୁ ଆଉ ସବୁ ଡର ଭୟ କ୍ରୋଧ ରାଗ ହିଂସା ସବୁ ବାହାରକୁ ଯାଉଛ ଯେତେବେଳେ ତମେ ନିଶ୍ୱାସ ଛାଡୁଛ ଆଚ୍ଛା ବର୍ତ୍ତମାନ ନିଜ ହୃଦୟ ମଧ୍ୟରେ ଯୋଉଠି ତମର ହୃଦୟ ଅଛି ଠିକ ତମର ଛାତିର ସେଣ୍ଟରରେ ଭିତରେ ସେଠିକି ଧ୍ୟାନ ମନେ ପକାଅ
ବହୁତ ସୁନ୍ଦର ଜାଗା ଅନୁଭବ, ସେଟା ଗୋଟେ କଳ୍ପନା କର, ଇମାଜିନ୍ କର ଯେ ଏଇ ଜାଗାଟା ତମ ଛାତି ମଧ୍ୟରେ, ତମ ହୃଦୟ ମଧ୍ୟରେ, କେନ୍ଦ୍ରସ୍ଥଳରେ ବହୁତ ସୁନ୍ଦର ସୂର୍ଯ୍ୟ କିରଣରେ ପୁରା ଆଲୋକିତ ହେଇଛି, ସୁଲୁ ସୁଲୁ ପବନ ବୋହୁଛି, ଗାଈ ବାଛୁରୀ ଚରୁଛନ୍ତି, ପକ୍ଷୀମାନେ କୁହୁ କୁହୁ କହୁଛନ୍ତି, ବହୁତ ସୁନ୍ଦର ଶାନ୍ତି। ସେଇ ଭିତରେ ଦେଖ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରା ଆଉ ସୁଦର୍ଶନ ଚକ୍ର, ସେ ଚତୁର୍ଦ୍ଧ ମୁରଥି ସେଇଠି ବିରାଜମାନ। ମହାପ୍ରଭୁ ବଳଭଦ୍ର ତୁମକୁ ଚାହିଁଛନ୍ତି, ମା ସୁଭଦ୍ରା ତୁମକୁ ଚାହିଁଛନ୍ତି, ସୁଦର୍ଶନ ଚକ୍ର ତୁମକୁ ଚାହିଁଛନ୍ତି। ଫିଲ୍ କର, ଏଇଟା ଅନୁଭବ କର। ଯେପର୍ଯ୍ୟନ୍ତ ତମ ମନ ଚାହୁଁଛି ଅନୁଭବ କର, ଜଗନ୍ନାଥଙ୍କୁ ଅନୁଭବ କର, ତାଙ୍କ କଳା ଆଖି ଚକା ଆଖିକୁ ଅନୁଭବ କର। ସେଇଠି କୁହ ହାତ ଯୋଡ଼ିକି, ମହାପ୍ରଭୁ ଏଇ ମୋ ହୃଦୟରେ ସଦାସର୍ବଦା ପାଇଁ ବିରାଜମାନ ରୁହ। ଜଗନ୍ନାଥଙ୍କୁ ଦେଖିବାକୁ ଚାହିଁଲେ ଏଇ ହୃଦୟ ମଧ୍ୟରେ ଦେଖ, ତମେ ତାଙ୍କୁ ସବୁବେଳେ ଦେଖିବ। ଜାଣ ଯେ ଜଗନ୍ନାଥ କେହି ବାହାର ମନ୍ଦିରରେ ନାହାନ୍ତି, ତମ ହୃଦୟ ମନ୍ଦିରରେ ଜଗନ୍ନାଥ ସବୁବେଳ ପାଇଁ ବିରାଜମାନ। ଆଚ୍ଛା, ନିଜ ହାତ, ଡାହାଣ ହାତକୁ ଛାତି ଉପରେ ରଖ, ପାପୁଲିକୁ ଛାତି ଉପରେ ରଖ, ଡାହାଣ ହାତ ପାପୁଲି, ତା ଉପରେ ବାଁ ହାତକୁ ରଖ, ବାଁ ପାପୁଲିକୁ। ଛାତି ମାନେ ହାର୍ଟ ଯୋଉଠି ନୁହଁ, ସେଣ୍ଟର, ନିଜ ଛାତିର ସେଣ୍ଟର ଅଫ୍ ଦ ହାର୍ଟ। ଓକେ, ହାତ ରଖିକି ଆଖି ବନ୍ଦ କରିଛ, ଫିଲ୍ କର, ପୁଣି ଥରେ ଫିଲ୍ କର, ଏଇଠି ଏଇ ତମ ହୃଦୟ ମଧ୍ୟରେ ଶ୍ରୀ ଜଗନ୍ନାଥ, ତମ ଶ୍ରୀମନ୍ଦିର ଏଇଠି, ତମ ହୃଦୟ ହଉଛି ଶ୍ରୀମନ୍ଦିର, ପୁରୀର ଶ୍ରୀମନ୍ଦିର ତମ ହୃଦୟ, ଏଇ ଭିତରେ ଜଗନ୍ନାଥ ଅଛନ୍ତି ସବୁଦିନ ପାଇଁ, ସବୁଦିନ ପାଇଁ, ଯେପର୍ଯ୍ୟନ୍ତ ତମ ହୃଦୟର ସ୍ପନ୍ଦନ ରହିଥିବ ସେପର୍ଯ୍ୟନ୍ତ ଯାଏ ଜଗନ୍ନାଥ ଏହି ହୃଦୟରେ ଅଛନ୍ତି। ଓକେ, ବର୍ତ୍ତମାନ ହାତ ଯୋଡ ନମସ୍କାର ମୁଦ୍ରାରେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ କର ମନରେ, ଯେ ଜଗନ୍ନାଥ ଥ୍ୟାଙ୍କ ୟୁ ଭେରି ମଚ୍ କି ଆପଣ ମୋ ଆସିକି ମୋ ହୃଦୟରେ ବାସ କରିଛନ୍ତି। ତମ ନିଜ ଭାଷାରେ କୁହ, ମନରେ ଯେମିତି ତମେ ଜଗନ୍ନାଥଙ୍କ ସାଙ୍ଗେ କଥା ହେବ। ଓକେ, ୱେନ୍ ୟୁ ଆର୍ ରେଡି, ହାତ ପାପୁଲିଟିକୁ ଘସ, ଯେମିତି ତମେ ଟିକେ ସେଥିରେ ଉଷୁମ ଉଷୁମ ଲାଗିବ। ତାପରେ ହାତ ପାପୁଲିକୁ ନିଜ ଆଖି ଉପରେ ରଖ, ତାପରେ ମୁଣ୍ଡ ଉପରେ, ଦେହରେ, ସବୁଆଡେ ଟିକେ ଘସି ଦିଅ। ଆଉ ୱେନ୍ ୟୁ ଆର୍ ରେଡି, ଓପନ୍ ୟୁର୍ ଆଇଜ୍ ୱିଥ୍ ଅ ବିଗ୍ ସ୍ମାଇଲ୍। ଆଇ ୱାଣ୍ଟ ଟୁ ସି ସମସ୍ତଙ୍କ ମନରେ, ମୁହଁରେ ହସ ହସ ମୁହଁରେ ଆଖି ଖୋଲ। ତମେ ପୁରା ଜଗନ୍ନାଥଙ୍କୁ ଦେଖିକି ଆସିଲା, ଗୋଟେ ମିନିଟ ଭିତରେ ପୁରୀ ଯାଇକି ଆସିଲା ତ? ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି? ଆର୍ ୟୁ ଫିଲିଂ ସ୍କେୟାର୍ଡ, ଡର ଲାଗୁଛି କି ଖୁସି ଲାଗୁଛି? ଖୁସି ଲାଗୁଛି। ଓକେ, କେତେ ସିମ୍ପଲ ଥିଲା ଜଗନ୍ନାଥଙ୍କୁ ଦେଖିବା ପାଇଁ, କିଛି ଟିକେଟ୍ କରି ପୁରୀ ଯାଇ ଗହଳିରେ ମନ୍ଦିର ଯିବା ଦରକାର ନାହିଁ। ଯେତେବେଳେ ତମ ଦରକାର, ବର୍ତ୍ତମାନ ଜଗନ୍ନାଥ ତମ ହୃଦୟ ଭିତରେ ସବୁଦିନ ପାଇଁ ପରମାନେଣ୍ଟ ବସିଗଲେ, ହେଲା? ତେଣୁ ଏକ୍ସାମ ଯିବା ପୂର୍ବରୁ ନିଜ କର୍ମ ଯଦି ତମେ କରିଥିବ, ଯଦି ତମେ ପାଠ ପଢିଥିବ, ତମେ ବାହାର କେହି ତମକୁ ଡରେଇ ପାରିବେନି। ଯଦି ତମେ ସବୁବେଳେ ସତ୍ୟ କଥା କହୁଛ, କେତେ ହେଲେ କେବେ ହେଲେ ତମକୁ କେହି ଡରେଇବେନି। ଡର କେବେ ଆସିବ? ଯେତେବେଳେ ମିଥ୍ୟା, ଅହଂକାର, ମାନେ ଯେକୌଣସି କୌଣସି ଖରାପ ଜିନିଷ ମନରେ ଥାଏ, ସେତେବେଳେ ହିଁ ଡର ଆସେ। ଯଦି ତମେ ପାଠ ପଢିଛ, ଡର କ'ଣ ପାଇଁ? ଆଚ୍ଛା, ଯଦି ପାଠ ପଢିକି ବୁଝିପାରୁନ, ଜିନିଷଟା ମନେ ରହୁନି,
କି ମୁଁ ପଢ଼ିଲି କିନ୍ତୁ ମୋର ମନେ ରହିଲାନି, ସେଥିପାଇଁ ତମେ ବିଭିନ୍ନ ଉପାୟ କରିବ। ଯେମିତି ମୁଁ ଏନେ କହୁଥିଲି ପଏଣ୍ଟ ନୋଟ୍ କରିବ, କି ହୁଏ ତ ପଢ଼ିଲେ ମନେ ପଡ଼ୁନି, କିଏ ଜଣେ କହିଲେ କାହା କିଏ ଜଣେ ବୁଝେଇ ଦେଲେ ମନେ ରହିବ, କି ବହୁତ ଜିନିଷ ମୁଁ ପିକ୍ଚର ମାନେ କିଛି ଚିତ୍ର ଦ୍ଵାରା କି ଭିଡିଓ ଦ୍ଵାରା ମନେ ରହିବି। ତ ଯଦି ମନେ ରହୁନି ତା ପାଇଁ ବହୁତ ଉପାୟ ଅଛି, ତା ପାଇଁ ଉପାୟ କର। କିନ୍ତୁ ଆଉ ମନ ଧ୍ୟାନ ଦେଇକି ସବୁବେଳେ ପିଲା ଛାତ୍ର ମାନେ ଏଇ ଅବସ୍ଥାରେ କ'ଣ, ସବୁବେଳେ ଇଭିନ୍ ମୋ ପାଇଁ ବି ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ, ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସମୟରେ ଯଦି ତମେ ଡିସିପ୍ଲିନ୍ ଛାଡ଼ିଦେବ, ପଢା ଯଦି ତମେ ନିୟମିତ ଭାବରେ କରିବନି ତାହେଲେ ମନେ ରହିବନି। ତେଣୁ ନିୟମିତ ରଖ, ତମ ନିଜ କାମଟା ଆଗ ତମେ ନିଜେ କର। କ'ଣ ତମ କାମ? ଡିସିପ୍ଲିନ୍ ରହିବ, ପ୍ରତିଦିନ 1 ଘଣ୍ଟା କି 2 ଘଣ୍ଟା ଯାହା ତମର ଦରକାର ମନ ଧ୍ୟାନ ଦେଇକି ପଢିବ, ବସିକି ପଢିବ ଶୁଦ୍ଧ ମନରେ। ଆଚ୍ଛା, ସବୁଦିନ ଗୋଟିଏ ଜାଗାରେ ଗୋଟିଏ ବେଳରେ ବସ, ସନ୍ଧ୍ୟା 6ଟାରୁ 8ଟା ମୁଁ ପାଠ ପଢିବି, ଏଇଟା ଯଦି ତମେ ଗୋଟେ ରୁଟିନ୍ କରିବ, ଖେଳିକି ଯାଅ, ଖେଳି ବେଳିକି ସବୁ ଆସିବ, ହାତ ଗୋଡ ଧୋଇକି ଶୁଦ୍ଧ କ୍ଲିନ୍ ହେଇକି ଟିକେ କ'ଣ ଖାଇକି ବସିକି ପାଠ ପଢିବ, ନିୟମିତ ଭାବରେ ଗୋଟେ ଜାଗାରେ ବସିକି ପଢିବ। ଯଦି ପଢାଟା ବୁଝିପାରୁନ, କାହାକୁ ପଚାରିବ, ଟିଚରଙ୍କୁ ପଚାରିବ, ସାଙ୍ଗମାନଙ୍କୁ ପଚାରିବ, କୌଣସି ବହି ପଢିବ, ଯାହା ବି କରିବା କଥା କରିବ, କିନ୍ତୁ ପାଠ ପଢିବ। ଆଉ ସବୁବେଳେ ମନରେ ଡରିବନି, ଯାହାକୁ ସାହାଯ୍ୟ ମାଗିବ, ଯେମିତି କହିଲି ଯଦି ବୁଝିପାରୁନ ସାହାଯ୍ୟ ମାଗିବ, ନୋଟ୍ ରଖିବ, ନୋଟ୍ କରିବ, ପଢିଲା ବେଳେ ଅନ୍ୟମନସ୍କ ହବନି, ଇନଡିସିପ୍ଲିନ୍ ହେଲେ ସେଗୁଡା ସବୁ ମନରୁ ବାହାର ପଳେଇବ, ହେଲା, ଆବସେଣ୍ଟ ମାଇଣ୍ଡେଡ୍ ହବନି, ଯାହା ବି କରୁଛ ଯେତେ ସମୟ ଚାହୁଁଛ। ଆଚ୍ଛା, ମନରେ ଯଦି କେତେବେଳେ ଅନ୍ୟମନସ୍କତା ଆସିଯିବ, ମନ ଯଦି ଏପଟ ସେପଟ ଭାବିବ, ଆରେ ଟିଭିରେ କଣ ଗୀତ ଚାଲିଛି, ଆରେ ସିଏ କଣ କହିଲା, ଆରେ ମୋବାଇଲରେ ଗେମ୍ଟା ଚାଲିଛି, ଯଦି ଏମିତି ଅନ୍ୟମନସ୍କ ହେଲା କଣ କରିବ, ଏଇନେ ମୁଁ ଯେ ପ୍ରାକ୍ଟିସଟା କରେଇଲି, ଆଖି ବନ୍ଦ କରିବ, ନିଶ୍ୱାସ ପ୍ରଶ୍ୱାସକୁ ଦେଖିବ, ଜଗନ୍ନାଥଙ୍କୁ ଦେଖିବ, 5 ମିନିଟ୍, 5 ମିନିଟ୍ ଏନଫ୍, 5 ମିନିଟ୍ ଧ୍ୟାନ କରିଦେବ, ପୁଣି ମନରେ ମନ ଧ୍ୟାନରେ ଲଗେଇବ। ମନେ ରଖ, ତ ତମକୁ ସକ୍ସେସଫୁଲ କେମିତି କିଏ କରେଇବ ଡିସିପ୍ଲିନ, ସେଇଟା ହୁଏ ତମ ଏକ୍ସାମରେ ହଉ କି ବାହାରେ ଠିଆ ହେଇକି କହିବା ପାଇଁ। ଆଉ ଯେତେବେଳେ ଠିଆ ହବ, କଥା ହବ, ଯେ ଜିନିଷ ଜ୍ଞାନ ଜ୍ଞାନ ମନରେ ରଖିବ, ଆଉ ନିର୍ଭୟତାର ସହିତ ଯିବ, ଠିଆ ହବ, କାରଣ ଭୟ କରିବାର କିଛି କାରଣ ନାହିଁ, ନିର୍ଭୟତା ସହିତ ଠିଆ ହବ, ଆଉ ନିଜ ହୃଦୟରୁ କଥା ହବ, ଯାହା ତମ ମନରେ ଅଛି ତମ ମନରେ ଭାବରେ ସହିତ କଥା ହବ, ଯାହା ତମେ ଅନୁଭବ କରିଛ ସେଇ ବିଷୟରେ କହିବ। ତେଣୁ ସେଥିରେ ଆଉ କେହି କିଛି ଡରେଇବେନି, ସେଠି ତମେ ତ ଠିଆ ଅଛ, ତମେ ହିଁ ବସ୍। ଓକେ, କ୍ଲିୟର ହେଲା? ଆଉ କିଛି କ୍ୱେଶ୍ଚିନ୍ ଅଛି ପଚାରିବା ପାଇଁ? ତମ ମନରେ ଯାହା କହୁଛନ୍ତି ଏଇ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆସୁଛି, ଶୁଣ ପିଲାମାନେ, ଯଦି ଏଇ ରିଲେଟେଡ୍ ତମର କିଛି କ୍ୱେଶ୍ଚିନ୍ ଆସୁଛି ପଚାର। କଣ ପଚାରୁଛ କୁହ, କି ପଚାରିବ, କି କିଛି ପଚାରିବ? ଲଣ୍ଡନରେ ଆଚ୍ଛା, ଲଣ୍ଡନରେ ଚାଲିଚଳନ ସେମ୍ ତମ ଇଣ୍ଡିଆ ଭଳି, କିଛି ଅଲଗା ନାହିଁ, ଏଠି ବି ଇଣ୍ଡିଆର ବହୁତ ଲୋକ ଅଛନ୍ତି, ବାହାର ବି ଲୋକ ଅଛନ୍ତି, ସବୁଠି ସେମ୍ ଜିନିଷ। ଏଠିକାର ଟିକେ ଯୋଉ ଆମର କ୍ଲାଇମେଟ ଟିକେ ଏଠି ଅଲଗା, ଏଠି ଟିକେ ବେଶୀ ଶୀତ, ସବୁବେଳେ ଟିକେ ବେଶୀ ବର୍ଷା ଏଇଆ ହୁଏ, ସେଥିପାଇଁ ଅଲଗା ଟିକେ ଲୋକମାନେ ପିନ୍ଧା ବେଶ ସବୁ ଇଏ ହୁଏ, ନହେଲେ ସେମ୍ ଇଣ୍ଡିଆ ଭଳି ଲୋକମାନେ କାମ କରନ୍ତି, ସମସ୍ତେ ଡିସିପ୍ଲିନରେ ରହନ୍ତି, ଖାଆନ୍ତି, ପିଅନ୍ତି, ମଜା କରନ୍ତି, ଟିଭି ଦେଖନ୍ତି, ଫିଲ୍ମ ଯାଆନ୍ତି, ସୋ ଜୀବନର ଶୈଳୀ ସବୁ ଜାଗାରେ ସମାନ। ଯଦି କିଛି ସ୍ପେସିଫିକ, ହଁ, ଯେହେତୁ ଏଠି ଏଠିକାର ଏଇ ସବୁ ଜିନିଷ ଆମର ପରିବେଶ ଅନୁସାରେ ଏଠିକା ଚାଷ ଟିକେ ଅଲଗା, ଏଠି ବେଶୀ ଚାଉଳ ହୁଏନି, ଏଠିକାର କୃଷି ଅଲଗା ଥାଏ, ତେଣୁ କିନ୍ତୁ ସବୁ ଆଜିକାଲି ସବୁ ଜିନିଷ ବାହାରୁ ସବୁ ମଗେଇକି ଆସିପାରୁଛି, ତେଣୁ ଯାହା ବି ଚାହିଁବ ମିଳୁଛି, ଯେମିତିକି ମୋତେ ମୁଁ ଆମ ଓଡ଼ିଶାର ଆମକୁ ପାନ ବି ମିଳୁଛି ଏଠି, ଆମର ଛାଞ୍ଚୁଣି ବି ମିଳୁଛି ଏଠି, ସବୁ ଇଣ୍ଡିଆର ସବୁ ପରିବାପତ୍ର ବି ମିଳୁଛି ଏଠି, କିନ୍ତୁ UKର ମାନେ ଇଂଲଣ୍ଡର ଲୋକାଲ ଦେଖିବାକୁ ତାହେଲେ ସେଟା ସେମାନେ ବେଶୀ ଗହମ ଆଉ ଆଳୁ ଟମାଟୋ ଏଇସବୁ ପରିବା ବହୁତ କରନ୍ତି, ଆଉ ଏଠି ତ ବେଶୀ ଟିକେ ମାନେ ଶୀତ ଯୋଗୁଁ ଲୋକମାନେ ପୂର୍ବରୁ ଟିକେ ବେଶୀ ମାଂସ ଫାଂସ ଖାଆନ୍ତି, ସେଥିପାଇଁ ତାଙ୍କର ସବୁ କରନ୍ତି, ବଟ୍ ଆମେ ମୁଁ ମୁଁ କେବେ ସେ ହିଂସା ଉପରେ ଦେଖେନି, କିନ୍ତୁ ଏମିତି ବର୍ତ୍ତମାନ ତ ସବୁ ଲଣ୍ଡନରେ ଇଂଲଣ୍ଡରେ ବହୁତ ଇଣ୍ଡିଆନ ଅଛନ୍ତି, ବହୁତ ଇଣ୍ଡିଆନ ଅଛନ୍ତି, ମତେ ତ ଗୋଟେ ମିନି ଇଣ୍ଡିଆ ଭଳି ହିଁ ଲାଗେ ଏଠି, କିଛି ବି ଅଲଗା ଲାଗେନି।
ତେଣୁ କିନ୍ତୁ ବହୁତ ସୁଯୋଗ ଅଛି ଯେହେତୁ ଏଠି ଫାଇନାନ୍ସ ମାନେ ବିଶ୍ୱର ଏଇଟା ଆର୍ଥିକ କେନ୍ଦ୍ର ବୋଲି କହନ୍ତି, ତେଣୁ ଚାକିରିର ବହୁତ ସୁବିଧା ଅଛି। ଲୋକମାନେ ବହୁତ ପରିଶ୍ରମ କରନ୍ତି, ଯୋଉ ଦେଶରେ ଲୋକ ପରିଶ୍ରମ କରନ୍ତି ସେମାନେ ଉପରକୁ ଉଠନ୍ତି। ଆମ ଇଣ୍ଡିଆରୁ ବି ବହୁତ ଲୋକ ଯେଉଁମାନେ ଆସନ୍ତି ସେମାନେ ବି ବହୁତ ପରିଶ୍ରମ କରନ୍ତି ଆଉ ବହୁତ ସକ୍ସେସ ହେଇଛନ୍ତି। ବର୍ତ୍ତମାନ ତମେ ଜାଣିଛ ୟୁନାଇଟେଡ କିଙ୍ଗଡମର ଯିଏ ପ୍ରଧାନମନ୍ତ୍ରୀ ସେ କୋଉଠିକାର ଜାଣିଛ? ସେ ଆମର ଆଜ୍ଞା ଜଣେ ଇଣ୍ଡିଆନ ଭାରତୀୟ। କଣ ଜାଣିନାହାନ୍ତି ହଁ, କଣ କହିଲ? ଆମ ଇଂଲଣ୍ଡ ୟୁନାଇଟେଡ କିଙ୍ଗଡମର ଯିଏ ପ୍ରଧାନମନ୍ତ୍ରୀ ସେ ଭାରତୀୟ ମାନେ ଇଣ୍ଡିଆନ ମୂଳ, ତାଙ୍କ ଇଣ୍ଡିଆନ ଅରିଜିନର, ତାଙ୍କ ବାପା ମା ମାନେ ଇଣ୍ଡିଆନ ଥିଲେ, ଇଣ୍ଡିଆନର ମୂଳ। ତାଙ୍କ ନାଁ ପିଲାମାନେ ଜାଣିଛ ନା ନାଇଁ? କଣ କହିଲେ? ଏବେ ଆସିଥିଲେ ଆମର, ଏବେ ଆମର ଯୋଉ G20 ହଉଥିଲା ଆସିଥିଲେ, ସବୁ ଦେଶରୁ ଆସିଥିଲେ ନା? କଣ ନାଁ କହୁନ? ବହୁତ ହାଇଲାଇଟ୍ ହେଇଥିଲା ପେପରରେ, ବହୁତ ଫଟୋ ବାହାରିଥିଲା ତାଙ୍କ ବିଷୟରେ। କଣ ସୁନା କୃଷି ରିଷି ସୁନା ସୁନାକ। ଋଷି ସୁନା ଶୁଣିଛ ତ ନା ତାଙ୍କର? ଜାଣିନ ପେପରରେ ଦେଉଥିଲେ, ଭିଡିଓରେ ବି ବାହାରିଛି, ନ୍ୟୁଜରେ ଚ୍ୟାନେଲରେ ସବୁ ଆସୁଥିଲା ଋଷି ସୁନା ବୋଲି। ଭୁଲିଗଲ? ଆଚ୍ଛା ମ୍ୟାଡମ, ସେ ଆମେ ଦେଖି ଦେଇଛେ ମାନେ ଦେଲା ବେଳେ, କିନ୍ତୁ ପର୍ଟିକୁଲାର ନାଁ ହଁ, କଣ ତାଙ୍କର ମନେ ମନେ ନାହିଁ। ନାହିଁ। ହଁ, ଆଜ୍ଞା ରିଷି ଆଜ୍ଞା ସୁନାକ ହେଉଛନ୍ତି, ରିଷି ସୁନାକ ତାଙ୍କ ନାଁ। ଆଉ ତାଙ୍କ ସ୍ତ୍ରୀ ଯିଏ, ସିଏ ଭାରତର ଝିଅ। ରିଷି ସୁନାଙ୍କ ବାପା ମା ଆଫ୍ରିକାର ଗୋଟେ ଦେଶରେ ଥିଲେ, ସେମାନେ ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ହେଇଥିଲା ସେ ସମୟରେ ବହୁତ ଲୋକ ଇଣ୍ଡିଆରୁ ପଳେଇଥିଲେ, ତ ଆଫ୍ରିକା ସେ ସେଠି ଥିଲେ, ସେ ତାଙ୍କ ବାପା ମା ଆସିଥିଲେ। ସେ କିନ୍ତୁ ଇଂଲଣ୍ଡରେ ଜନ୍ମ ହେଇଛନ୍ତି, କିନ୍ତୁ ଇଣ୍ଡିଆନ ଅରିଜିନ ହିନ୍ଦୁ ରିଷି ସୁନାକ। ତାଙ୍କ ସ୍ତ୍ରୀ ହେଉଛନ୍ତି ଇଣ୍ଡିଆର। ତମେମାନେ ଯଦି ଜାଣିଥିବ କି ନାହିଁ, ସେ ଯୋଉ ଇନଫୋସିସ କମ୍ପାନୀ ଗୋଟେ ଅଛି, ଇନଫୋସିସ କମ୍ପାନୀର ଯିଏ ମାଲିକ ତାଙ୍କ ଝିଅ ହେଉଛନ୍ତି ରିଷି ସୁନାକ ସ୍ତ୍ରୀ। ତାଙ୍କର ବି ଦିଟା ଛୋଟ ଛୋଟ ଝିଅ ଅଛନ୍ତି, ସ୍କୁଲରେ ପଢୁଛନ୍ତି। ବହୁତ ବହୁତ ସାଧା ସିଧା ତାଙ୍କୁ ଦେଖିଲେ ଆମ ପୁରା ଇଣ୍ଡିଆନ ଭାରତ କଲଚର। ସେ ସେଠି ତାଙ୍କ ମାନେ ଦିୱାଲୀ ବି କରିଥିଲେ, ତାଙ୍କ ପ୍ରାଇମ ମିନିଷ୍ଟର ହାଉସ ଯୋଉ ନମ୍ବର 10 ସେଠି ଦିୱାଲୀ କରିଥିଲେ। ସେ ବହୁତ ବହୁତ ସାଧା ମାନେ ସାଧାରଣ, କିନ୍ତୁ ସେ ଯୋଉ ଭାରତୀୟ ଭାବ, ଜଣେ ଭାରତୀୟ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସବୁଠୁ ପ୍ରଥମ ସେ। ହେଲା, ଏଟା କେତେ ମାନେ ଭାବ ଆମେ ମାନେ କଣ ନ କରିପାରିବା, ବୁଝିପାରୁଛ ତ? କଣ ନ କରିପାରିବା? ମୁଁ ମୁଁ କହୁଥିଲି ମୋ ନିଜ ଷ୍ଟୋରି ମୁଁ କହିବି। ତମ ଭଳିଆ ମୁଁ ଥିଲି, ମୋ ବାପା ଓଡ଼ିଶାରେ ଥିଲେ, ମୁଁ SSC କଲେଜ ଯାଏ ରେଭେନ୍ସା କଲେଜରୁ ପାସ୍ ଆଉଟ୍ କରିଥିଲି। ସବୁ ସ୍କୁଲ ଟାଇମରେ ମୋ ବାପାଙ୍କର ବହୁତ ଟ୍ରାନ୍ସଫର ଜବ୍ ଥାଏ, ତ ମୁଁ ପ୍ରତି ବର୍ଷେ ଦେଢ଼ ବର୍ଷରେ ବାପାଙ୍କର ଟ୍ରାନ୍ସଫର ହୁଏ। ତେଣୁ ମୁଁ ବହୁତ ପ୍ରତି ବର୍ଷେ ଦେଢ଼ ବର୍ଷରେ ଭାବ ମୁଁ ସ୍କୁଲ ଚେଞ୍ଜ କରେ, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲ, ଆଉ ଗୋଟେ ସ୍କୁଲ, ଆଉ ଗୋଟେ ସ୍କୁଲ, ପୁରା ସେମିତି କରି କରି ଓଡ଼ିଆ ମିଡିୟମରେ। ମୁଁ ବି ଓଡ଼ିଆ ମିଡିୟମରେ ହିଁ ପଢ଼ିଥିଲି, ଯେହେତୁ ବାପା ବହୁତ ଛୋଟ ଛୋଟ ଜାଗାକୁ ଟ୍ରାନ୍ସଫର ହୁଏ, ତେଣୁ ମୁଁ ବି ଓଡ଼ିଆ ମିଡିୟମରେ ପଢ଼ିଥିଲି। ସେଠୁ ଯେ ମୁଁ କେବେ ଓଡ଼ିଶାର ବାହାରକୁ ଯିବି, ମୁଁ କେବେ ସେମିତି ସ୍ୱପ୍ନ ନଥିଲା ମୋର, ହେଲା। ଓଡ଼ିଶାରୁ ବାହାରକୁ ଗଲି, ବମ୍ବେରେ IIT ବମ୍ବେରେ ପାଠ ପଢ଼ିଲି। ସେଠୁ ଯେ କେବେ ମୁଁ ଫରେନ୍ ଯିବି, ସେଇଟା ବି ମୋର କେବେ ହେଲେ ସ୍ୱପ୍ନ ନଥିଲା କି ଭାବି ନଥିଲି। ଖାଲି ମୋ ମନରେ, ମୁଁ ସ୍କୁଲରେ ଥିଲାବେଳେ ମୋର ଗୋଟେ ଏଇ ଗୋଟେ ଭାବନା ଥାଏ ମୋ ମନରେ, ଯେ ମୁଁ ପାଠ ପଢିକି ନିଜ ଗୋଡରେ ଠିଆ ହେଇକି ଏମିତି କିଛି କରିବି ଯେ ଯେମିତି ମୋ ବାପା ମା ମୋ ପାଇଁ ଗର୍ବିତ ହେବେ, ଯେମିତିକି ମୋ ମୋ ବାପା ମାଙ୍କୁ ମୁଁ ରାଜା ରାଣୀ କରିକି ରଖିବି। ଏଇ ଗୋଟେ ଜିନିଷ ମୋର ଛୋଟବେଳୁ ମୋର ଏବେ ବି ମନେ ଅଛି, ମୁଁ ସେୟା ସବୁବେଳେ ଭାବେ। ମୁଁ ପାଠ ପଢିବି, ଚାକିରି କରିବି, ଯେମିତିକି ମୋ ବାପା ମୋ ପାଇଁ ଗର୍ବ ଅନୁଭବ କରିବେ, ଆଉ ମୁଁ ଯେମିତି ମୋ ବାପା ମାଙ୍କୁ ରାଜା ରାଣୀ ଭଳି ରଖିବି। ଏଇ ଗୋଟିଏ ମନରେ ଥିଲା, ଦୃଢ ବିଶ୍ୱାସ ଥିଲା, ଆଉ ବାପା ମତେ ବାପା ମାଙ୍କର ଆଶୀର୍ବାଦ ଥାଏ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆସିଲି ଲଣ୍ଡନ। ତେଣୁ କିଛି ସମ୍ଭବଟା, କିଛି ବି ଅସମ୍ଭବ ନୁହେଁ, ସବୁ ଅସମ୍ଭବକୁ ସମ୍ଭବ କରିବା। ନିଜ କହିଲି ପରା, ନିଜ ଭିତରେ ଜଗନ୍ନାଥ ଥିଲେ ସବୁ ଭାରତ ପୁରା ହୋଲ ୱାର୍ଲ୍ଡକୁ ତମେ ଜିତିପାରିବ। ଆଉ ସବୁବେଳେ ମନରେ ଭଲ ଜିନିଷ ରଖ, ଭଲ ମନରେ ରଖ, ଖରାପ ପାଇଁ ନୁହଁ। ଯେତେବେଳେ ଯେଉଁଭଳି ସବୁ ଖରାପ ଜିନିଷ, ରାଗ, ହିଂସା, ବାଦ, ଏଗୁଡ଼େ ଚୋରି, ଏଗୁଡ଼େ ସବୁ କିଛି ତମକୁ କେବେ ହେଲେ ମାନେ ସକ୍ଷମ କରିବନି। ସବୁବେଳେ ଭଲ କଥା, ସତ୍ୟ, ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କୁ ଭଲ। ମୁଁ କେମିତି ଅନ୍ୟକୁ ସେବା କରିବି, କେମିତି ଅନ୍ୟମାନେ, ଯେତେବେଳେ ତମେ ଜଣେ ଲୋକଙ୍କୁ ସେବା କରିବ, 50 ଜଣ ଲୋକ ଆସି ତମକୁ ହେଲ୍ପ କରିବେ, ବୁଝିଲ? ତେଣୁ ମନରେ ଭଲ କଥା ରଖ, ଡିସିପ୍ଲିନ ରହ, ସବୁ ଜିନିଷ ଟାଇମ ଅନୁସାରେ କର, ସବୁ ଜିନିଷକୁ ସତ୍ୟ କର, କୌଣସି ଜିନିଷ ଡରାନି, ଛୁପାନି, ତାହେଲେ ଦେଖିବ ତମେ କେତେ ଆଗକୁ ଯିବ। ହେଲା, ଆଜି ପାଇଁ ଏତିକି ରଖିବା। ହଁ ଠିକ ସବୁ ଅଛି। ମନେ ରଖିଲ ମୁଁ ଯାହା କହିଲି? ହଁ ମ୍ୟାଡାମ, ସେ ମନେ ରଖିଲେ, କିନ୍ତୁ 2-3 ଜଣ କେତେବେଳେ ମତେ ଠାରିଲେଣି ଯେ ଆମର ଟିକେ ପଚାରିବାର ଅଛି। ଆଚ୍ଛା,
ପଚାରି ପାରନ୍ତି, ଆପଣଙ୍କୁ ଯଦି ଡେରି ହଉନି ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଯଦି ଡେରି ମ୍ୟାଡ଼ାମ୍ ହଉନି ଠିକ୍ ଅଛି, ଆପଣ ସେମାନେ ତାଙ୍କ ଡାଉଟ୍ ଅଛି ଟିକେ କ୍ଲିୟର୍ ହଁ କରିଦେବେ। ହଁ ପଚାରନ୍ତୁ ପଚାରନ୍ତୁ, ନିଶ୍ଚୟ ନିଶ୍ଚୟ। ଆମର ଏଇଠି ତ ଏବେ ବାହାଘର ଟାଇମ୍ଟା ମୁଁ ଅଛି, କ୍ଲିୟର୍ କରିଦେବି ପୁରା କହିଲି, ସେ ତାଙ୍କର ଯୋଉ ଡାଉଟ୍ଟା ଅଛି ସେଟା ମୁଁ ତାଙ୍କୁ ମ୍ୟାଡ଼ାମ୍ ପଛରେ କ୍ଲିୟର୍ କରିଦେବି। ସେ ଜାଣିବାକୁ ଚାହୁଁଛନ୍ତି ଆଚ୍ଛା ଯଦି ଆମର 12:30ଟା ହେଲା ଆପଣଙ୍କର ସେଠି ସେମିତି 7ଟା କେମିତି ହେଲା, ମାନେ ଟାଇମ୍ର ଡିଫରେନ୍ସଟା କେମିତି ହେଉଛି, ତ ସେଟା ଯୋଉ ମାନେ ଯୋଉ ପୃଥିବୀଟା ବୁଲୁଛି ତାଙ୍କ ସେଇ ଇଏରେ ମୁଁ ତାଙ୍କୁ କ୍ଲିୟର୍ କରିଦେବି। ଠିକ ଅଛି, ଆଚ୍ଛା ସାଇନ୍ସ ଆଚ୍ଛା ସେଟା ଠିକ କରିଛ ଅଛି। ତ ସେଟା ମୁଁ କ୍ଲିୟର୍ କରିଦେବି ହେଲା, ଆଉ ଯଦି କିଛି ଜାଣିବାକୁ ଚାହୁଁଛ ସେଇଟା କୁହ, ସେଟା ମ୍ୟାଡ଼ାମ୍ କହିଦେବି। ଅଲଗା କିଛି ପଚାରିବାକୁ ଚାହୁଁଛ ହେଲା, ଆଉ କିଛି ପଚାରିବାର ଅଛି କି, ଲଣ୍ଡନ ବିଷୟରେ ଜାଣିବାକୁ ଚାହୁଁଛ, ଆଜ୍ଞା ମ୍ୟାଡ଼ାମ ଜାଣିବାକୁ ଚାହୁଁଛ, ଶୁଣ ସେଦିନ ଆଜ୍ଞା। ସାର୍ କହିଥିଲେ ମ୍ୟାଡ଼ାମ ମୁଁ ଏଇଠି ଆପଣଙ୍କ କଥାରୁ ତାଙ୍କୁ ଟିକେ କହିଦେଉଛି କ୍ଲିୟର କରିଦେଉଛି, ଆଉ ପୂର୍ବରୁ ଡକ୍ଟର ଆଦିତ୍ୟ ପରିଡ଼ା ସାର୍ ଥରେ ଅନଲାଇନରେ କନେକ୍ଟ ହେଇଥିଲେ, ସେମାନେ ପିଲା ସିଏ ବି ପିଲାଙ୍କୁ ବହୁତ କିଛି କହିଲେ, କହିସାରିଲା ପରେ ଗୋଟେ କଥା କହିଥିଲେ ଯେ ସିଏ ଯୋଉ ରହୁଛନ୍ତି ସ୍ୱିଡେନରେ, ସ୍ୱିଡେନରେ ଲୋକମାନେ ବହୁତ ପରିଶ୍ରମୀ, ମାନେ ବହୁତ ଅନେଷ୍ଟ ଆଉ ପରିଶ୍ରମୀ, ତ ସେଥିପାଇଁ ସେମାନେ ଆଗକୁ ବଢ଼ିପାରିଛନ୍ତି, ଯୋଉଟା କି ଆପଣ ଏବେ ସେମାନଙ୍କୁ କହିଲେ ନା, ତ ଅନେଷ୍ଟ ଆଉ ପରିଶ୍ରମଟା ଯଦି ହାର୍ଡୱାର୍କ ଆଉ ଅନେଷ୍ଟି ରହିବ ତାହେଲେ ଆମେ ଲାଇଫରେ ଆଗକୁ ଯିବା, ଯୋଉଟା କି ଆମେ ଯଦି ସେଇଟା ବୁଝିପାରୁନୁ ବୋଲି ରହିଯାଉଛୁ ପଛୁଆ, ଯୋଉମାନେ ବୁଝୁଛନ୍ତି ସେମାନେ ଆଗକୁ ଯାଉଛନ୍ତି, ଏକ୍ଜାକ୍ଟଲି ସେଇ ଯୋଉ ସିମିଲାରିଟିଟା ଅଛି, ତ ତାଙ୍କୁ ସେଇ କଥାଟା କହିଲେ ତମେ ଏଇ କଥାଟାକୁ ମନେ ରଖ, ତ କିନ୍ତୁ ସେଇଟା ଗୋଟେ ଜିନିଷ ମୁଁ କହିବି, ଆଜ୍ଞା ପିଲାମାନେ ପୃଥିବୀର ସବୁ ଦେଶରେ ସବୁ ଲୋକ ସେମ୍ ବୁଝିଲ, କେହି କମ୍ ନୁହନ୍ତି ଆଗ ନୁହନ୍ତି, ଆଉ ଆମ ଭାରତୀୟ ଲୋକ ଆକ୍ଚୁଆଲି କହିବାକୁ ଗଲେ ଭାରତୀୟ ଲୋକ ସମସ୍ତଙ୍କଠୁ ବଢିଆ ସବୁଠୁ ଆମ ଭିତରେ, କାହିଁ କହିଲେ ମାନେ ଦେଖିବାକୁ ଆମେ ସମସ୍ତେ ଏକାଭଳି, ଆମ ଭିତରେ କଣ ଅଛି, ଭାରତୀୟଙ୍କ ଭିତରେ କଣ ଅଛି, ଆମର ସଂସ୍କୃତି ଅଛି, ଭାରତର ଯୋଉ କଲଚର ଯୋଉ ସଂସ୍କୃତି କୌଣସି ଦେଶରେ ନାହିଁ, ଅନ୍ୟ କୌଣସି ଦେଶରେ ନାହିଁ, ଆମର ସବୁଠୁ ବଡ ଶକ୍ତିମାନ ହଉଛନ୍ତି ଆମର ସଂସ୍କୃତି, ଆମର ଯୋଉ ଶିକ୍ଷା ପୁରା କାଳରୁ ଯେତେବେଳେ ସବୁଠୁ ପ୍ରଥମେ ଯେତେବେଳେ ଆର୍ଯ୍ୟ ସମାଜ ହେଲା, ଯେତେବେଳେ ଭାରତ ଗଠନ ହେଲା, ଆମ ଉପରେ ଯୋଉ ଆମ ପାଖରେ ଯୋଉ ଆମର କଳା ସଂସ୍କୃତି ଆମର ବେଦ ଆମର ଯୋଉ ସନାତନ ଧର୍ମର ଯୋଉ ମନ ଅଛି, ଆମର ଯୋଉ ନିୟମ, ଏଇ ନିୟମ ଯୋଗୁ ମୁଁ ସେଇଥିପାଇଁ ତମକୁ ଉଦାହରଣ ଦେଲି ଯେ ଯୋଉ ତମେ ଇଂଲଣ୍ଡ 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 କହୁଛ, ଯୋଉ ଇଂଲଣ୍ଡ ଆମ ଭାରତକୁ 300 ବର୍ଷ କରିକି ରାଜୁତି କରିଥିଲା, ସେଇ ଇଂଲଣ୍ଡରେ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ହଉଛନ୍ତି ଆମ ଭାରତୀୟ, ଯୋଉ ତମେ ଆମେରିକା ଦେଖ ଯେଉଁ ଯୋଉଠୁ ବି ଦେଖିବ ସବୁଠୁ ଉପର ସ୍ତରରେ ସବୁବେଳେ ଭାରତୀୟ ମାନେ ଅଛନ୍ତି, ଆମେ ଆମ ଦେଶରୁ ଯାଇ ଅନ୍ୟ ଦେଶରେ ପହଞ୍ଚିକି ବି ଆମର ଏଇ ପରିବେଶ ଆମକୁ ସୁଟ କରିବନି, ଆମ ଭାରତରେ ଆମ ଆମର କେମିତି ପାଣିପାଗ ସେପଟେ କେମିତି ପାଣିପାଗ ଅଲଗା, ସବୁ ଅଲଗା, ଆମେ ଘରଠୁ ଦୂରରେ ତଥାପି ସେଇ ପରିବେଶ ଭିତରେ ବି ସବୁ ଭାରତୀୟ ମାନେ ଠିଆ ହେଇକି ସବୁଠି ଜିତିଛନ୍ତି, କଣ ପାଇଁ ଆମର ମୂଳଦୁଆ ଆମର ଫାଉଣ୍ଡେସନ ଏତେ ଷ୍ଟ୍ରଙ୍ଗ, ତେଣୁ ଭାରତୀୟ ବୋଲି ଭାବ, ଆମେ ଭାରତୀୟ ହିସାବରେ ଆମେ ସବୁଠି ଆମେ ଆକ୍ଚୁଆଲି ବହୁତ ବହୁତ ଶକ୍ତିମାନ, କାରଣ ଭାବ ଆମ ଭିତରେ ଯଦି ଆମ ଜଗନ୍ନାଥ ରହିଲେ ଆମକୁ କିଏ ହରେଇ ପାରିବ, ତେଣୁ ଭାରତୀୟ ମାନେ କେବେ କାହାଠୁ ବି କମରେ ନୁହନ୍ତି, ତେଣୁ ତମେ ଡିସିପ୍ଲିନ ରହ, ମନରେ ସତ୍ୟତା ରଖ, ଅନେଷ୍ଟ ରଖ, ସିନ୍ସିୟର ସବୁ ଟାଇମରେ କର, କାହାକୁ ଠକନି କି ନିଜେ କମ ବୋଲି ବି ଭାବନି, ମନରେ ସବୁଠୁ ବଡ କଥା ହେଉଛି କଣ, ଦୃଢ ମନ ରଖିବ ଯେ ମୁଁ ଡିଟରମିନେସନ ଦୃଢ ଭାବ ମନରେ ଦୃଢ ଭାବ ରଖିବ ଯେ ମୁଁ ଏଇଟା କରିପାରିବି, ମୁଁ କାହାଠୁ କମ୍ ନୁହେଁ, ମୁଁ କାହାଠୁ କମ୍ ନୁହେଁ, ଆଉ ଯୋଉ ପରିବେଶରେ ବି ତମେ ଆସିବ ତମ ମନର ଦୃଢତା ହିଁ ତମକୁ ଆଗକୁ ନେବ, ମନେ ରଖିଥା ଏଇଥିପାଇଁ ମୁଁ ନିଜେ ଏକ୍ସାମ୍ପଲରେ ଦେଲି, କୌଣସି ଓଡ଼ିଶାର ଛୋଟ ଛୋଟ ଗାଁର ବି ମୁଁ ପଢିକି ବି ମୁଁ ଆଜି ଯଦି ଲଣ୍ଡନରେ ରହିପାରିଲି ତମେ କାଇଁ କରିପାରିବନି, ମନର ଦୃଢତା ନିଜ ମନ ଉପରେ ବିଶ୍ୱାସ, ସୁବିଧା ଅସୁବିଧା ମିଳିବ, କଣ କଣ ତମେ ପଢିଲ ନ ପଢିଲ ସେ ସୁବିଧା ମିଳିବ, କିନ୍ତୁ ତମକୁ ଆଗକୁ ନବ ତମ ନିଜ ମନର ଦୃଢତା ଆଉ ନିଜ ଉପରେ ବିଶ୍ୱାସ, ଠିକ ହେଲା, ବୁଝିପାରିଲ, ଆଜ୍ଞା ମ୍ୟାଡାମଙ୍କୁ ସମସ୍ତେ ଧନ୍ୟବାଦ ଦବା, ନିଶ୍ଚୟ ଧନ୍ୟବାଦ ତ ବହୁତ କମ ହେଇଯିବ, ଆମର କୃତଜ୍ଞତା ଜଣେଇବା, କାହିଁକି ନା ଆମର ଥ୍ୟାଙ୍କ ୟୁ ଶବ୍ଦଟା ବହୁତ କଥା, ତ ଆମେ ଯେହେତୁ ମ୍ୟାଡାମ ତାଙ୍କର ରବିବାର ଉଠିକି ସକାଳ ଭାବ ସେ ବି ରବିବାର ଟାଇମ ରେ ଆମେ ମାନେ ବି ରିଲାକ୍ସ କରୁଛୁ, ବୁଝିଲେ ସେମାନେ ତ ଶୋଇବାକୁ କଣ ଦରକାର ପଡ଼ିଲା, ଆଉ ଟିକେ ଛୁଟି ଦିନଟା ଆଉ ଟିକେ ଶୋଇ ପଡ଼ୁଛି, କିନ୍ତୁ ସେ ରବିବାର ଉଠିକି ଏଇଭଳି କାମରେ ଯିଏ ନିଜକୁ ଦଉଛନ୍ତି ସମୟ ଦଉଛନ୍ତି ବୁଝିପାରିଲ, ଅନ୍ୟର ଭଲଟା ଚାହୁଁଛନ୍ତି, ସେଥିପାଇଁ ମ୍ୟାଡାମଙ୍କ କଥା ଆମେ କୃତଜ୍ଞ କି ତାଙ୍କର ସମୟରୁ ବାହାର କରି ବହୁ ମୂଲ୍ୟ ସମୟରୁ ବାହାର କରି ଦେଲେ ହେଲା, ତେଣୁ ମ୍ୟାଡାମଙ୍କୁ ସମସ୍ତେ କୁହ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଠିକ ଅଛି ମ୍ୟାଡାମ, ମୁଁ ରଖୁଛି ରହୁଛି ତାହେଲେ, ମ୍ୟାଡାମ, ମୁଁ ଲଗାଉଟ୍ କରୁଛି। ହଁ ଆଜ୍ଞା, ରଖିଲି, ନମସ୍କାର। ବହୁତ ଭଲ।